ରାଜ୍ୟରେ ପାଖାପାଖି 20,000 ପଦବୀ ସୃଷ୍ଟି ପାଇଁ ରାଜ୍ୟ ସରକାରଙ୍କର ଓସେପା ମାଧ୍ୟମରେ ଇଏ ଯେଉଁ କନିଷ୍ଠ ଶିକ୍ଷକମାନଙ୍କର ନିଯୁକ୍ତି ଅର୍ଥାତ୍ ଜୁନିୟର ଟିଚର ପୋଷ୍ଟିଂ ପାଇଁ 2023ରେ ଯେଉଁ ବିଜ୍ଞପ୍ତି ବାହାରିଥିଲା ତାପରେ ପିଲାମାନେ ପରୀକ୍ଷା ଦେଇଥିଲେ, କିନ୍ତୁ ଯେଉଁ ଅଭିଯୋଗ ଆସିଥିଲା ଯେତେବେଳେ ମେରିଟ୍ ଲିଷ୍ଟ ପ୍ରକାଶ ପାଇଥିଲା ଓସେପା ପକ୍ଷରୁ, ସେତେବେଳେ ପିଲାମାନଙ୍କର ଅନେକ ସମୟରେ ଅଭିଯୋଗ ଆସିଥିଲା ଯେଉଁମାନେ ଆଶାୟୀ ଶିକ୍ଷକ ହେବା ପାଇଁ ବସିଥିଲେ ସେମାନଙ୍କର କହିବା କଥା ହେଉଛି ସେତେବେଳେ ମଧ୍ୟ ଅଭିଯୋଗ କରିଥିଲେ, ତାପରେ ମଧ୍ୟ ଯେତେବେଳେ ହାଇକୋର୍ଟକୁ କେସ୍ ଗଲା ସେତେବେଳେ ମଧ୍ୟ ପିଟିସନ୍ ଦାୟର କରିଥିଲେ ଯେ ଯେଉଁ ଲିଷ୍ଟ ଓସେପା ପକ୍ଷରୁ ବାହାର କରାଗଲା ସେ ଯେଉଁ ପ୍ରକ୍ରିୟା ବାହାର କରିବାର ରେଜଲ୍ଟ ଆଉଟ୍ କରିବାର ଯେଉଁ ପ୍ରକ୍ରିୟା ଥିଲା ତାହା ସମ୍ପୂର୍ଣ୍ଣ ଭାବରେ ଭୁଲ ଥିଲା। ଆଜି ଯେତେବେଳେ ହାଇକୋର୍ଟଙ୍କର ଜଜ୍ ଆସିଛି ଏବଂ ଆଉ ଗୋଟେ ପଟେ ଆମେ ଓସେପାର ନିର୍ଦ୍ଦେଶକ ଅନୁପମ ସାହାଙ୍କ ଠାରୁ ପ୍ରତିକ୍ରିୟା ମଧ୍ୟ ଏବେ ଆମେ ନେଇଥିଲୁ, ସେ କହିଛନ୍ତି ଯେ ହାଇକୋର୍ଟଙ୍କର ଜଜ୍ରେ ଆପଣ ଏକଥା ଶୁଣିବା ପାଇଁ ପାଇବେ ନାହିଁ ଯେ ଓସେପା ପକ୍ଷରୁ କୌଣସି ଭୁଲ ହୋଇଛି। ଗୋଟେ ପଟେ ଆପଣ ଦେଖନ୍ତୁ ହାଇକୋର୍ଟ ଏକଥା ମଧ୍ୟ ପ୍ରକାଶ କରିଛନ୍ତି ଯେ ଓସେପା ଯେଉଁ ରାଜ୍ୟୱାରି ଲିଷ୍ଟ ବାହାର କରିଛି ପିଲାମାନଙ୍କର, ଯେ କେଉଁ କେଉଁମାନେ ମେରିଟ୍ ଲିଷ୍ଟରେ ପ୍ରକାଶ ପାଇଛନ୍ତି ତାଙ୍କର ନାଁ, ସେମାନେ ଚାକିରି ପାଇଁ ଆଶାୟୀ ଅଛନ୍ତି, ସେମାନଙ୍କର ଲିଷ୍ଟ ହାଇକୋର୍ଟ ବର୍ତ୍ତମାନ ଯେତେବେଳେ ଏବେ ଗୋଟେ ଛାଟ ଦେଇଛି ରାଜ୍ୟ ସରକାରଙ୍କୁ ଏବଂ ଗୋଟେ ପଟେ ଓସେପାକୁ କହିପାରିବା, ଓସେପା ଆଉ ଗୋଟେ ପଟେ ଖଣ୍ଡନ କରିଛି ଯେ ହାଇକୋର୍ଟଙ୍କ ଜଜ୍ରେ ଯେଉଁ ଜଜ୍ମେଣ୍ଟ ଦେଇଛନ୍ତି ସେଥିରେ ଜିଲ୍ଲାୱାରୀ ଆଉ ଥରେ ଯେଉଁ ଚଏସ୍ ଅଫ୍ ପ୍ରିଫରେନ୍ସ ପିଲାମାନଙ୍କର ରହିଥିଲା, ଅର୍ଥାତ୍ ଯଦି ଜଣେ ଅନୁଗୁଳ ଜିଲ୍ଲା ପାଇଁ ପକେଇଛି ତାହେଲେ ଦ୍ୱିତୀୟ ଚଏସ୍ ମଧ୍ୟ ସେ ଆଉ ଗୋଟେ ଜିଲ୍ଲା ପାଇଁ ପକେଇଥିବ। ଧୀରେ ଧୀରେ ସ୍ପଷ୍ଟ ହୋଇପାରିବ ଯେତେବେଳେ ହାଇକୋର୍ଟଙ୍କ ନିର୍ଦ୍ଦେଶ ବର୍ତ୍ତମାନ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ସ୍ୱପ୍ନାଞ୍ଜଳି ମହାନ୍ତି ରହିଥିଲେ ଭୁବନେଶ୍ୱରରୁ ଅଧିକ ଅପଡେଟ୍ ଦେଉଥିଲେ। जदि आपणक आम भिड्टे भल लगा तेब चैनल को लाइक शेयर और सब्सक्राइब करने को जमा भी भूलु ना।